जागृति आप आगे ଦେଖନ୍ତୁ ଆମର ବରା ଉପମା ହେଉଛି ବ୍ରେକଫାଷ୍ଟ ବହୁତ ବଢ଼ିଆ ଇଏ ହେଉଛି ସୁନାବେଡ଼ା ପରିବା ମାର୍କେଟ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଦର୍ଶକ ବନ୍ଧୁ ଇଏ ହେଉଛି ହାଲ ଟାଉନସିପ ବହୁତ ବଢ଼ିଆ ପ୍ଲାନିଂ ପୁରା ଭଲ ଲାଗେ ମୁଣ୍ଡ ବୁଲାନି ଦେଖନ୍ତୁ ଦର୍ଶକ ବନ୍ଧୁ ଇଏ ହେଉଛି ସୁନାବେଡ଼ା ହାଲ ଟାଉନସିପର ରୋଡ୍ ଘରେ ବସି ଲାଭ ନାହିଁ ପଢିକି ପାଇଛନ୍ତି ଏମ୍ବିଏ ବୋଲି ଏମ୍ବିଏ ପାଇଁ ପଇସା
ଏତେ ମାନେ ଏଇଟା ବୁଲିବ।